ସବୁଠି ଜୟ ଶ୍ରୀରାମ। ଐତିହାସିକ ଶ୍ରୀରାମ ନବମୀ ପାଇଁ ଚଳଚଞ୍ଚଳ ଭଦ୍ରକ ସହର ଗାନ୍ଧୀ ପଡ଼ିଆ ଠାରେ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ଆଜି ଅଶୋକାଷ୍ଟମୀ ଥିବାରୁ ପ୍ରଭୁ ଶ୍ରୀରାମଙ୍କ ମହାଯଜ୍ଞ ସହ ମାଙ୍କ ପାଖରେ ଚଣ୍ଡୀପୀଠ। ଚଳିତ ବର୍ଷ ପବିତ୍ର ଶ୍ରୀରାମ ନବମୀ ପାଇଁ ଏବେ ଉତ୍ସବ ମୁଖର ଭଦ୍ରକ ସହର। ସାରା ସହର ଏବେ ଗେରୁଆମୟ। ସହରର ବିଭିନ୍ନ ୱାର୍ଡର ଶେଷ ପର୍ଯ୍ୟାୟରେ ଚାଲିଛି ମେଢ଼ ନିର୍ମାଣ କାର୍ଯ୍ୟ। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଆଜି ଶ୍ରୀରାମ ମଣ୍ଡପରେ ଚାଲିଛି ମହାଯଜ୍ଞ ପାଠ। ଆଜି ଶ୍ରୀରାମ ନବମୀ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀରେ ଜନ୍ମଗ୍ରହଣ କରିଥିବାରୁ ଆଜି ହେଲା ଶ୍ରୀରାମ ନବମୀ ମହୋତ୍ସବ। ସବ ସମସ୍ତ ରାଜ୍ୟରେ ପାଳିତ ହେଉଅଛି ଏବଂ ଏହି ଯଜ୍ଞ ମଣ୍ଡପରେ ତିନି ଦିନ ଧରି ଯଜ୍ଞ ଚାଲୁଥିବା ଆଜି ହେଲା ପୂର୍ଣ୍ଣାହୁତି ଦିବସ। ଆଜି ପ୍ରାତରୁ ଯଜ୍ଞ ମଣ୍ଡପରେ ସମସ୍ତ ରୀତିନୀତି ଅନୁଯାୟୀ ଗୁରୁ ପୂଜନ, ସୂର୍ଯ୍ୟ ପୂଜନ, ଧେନୁ ପୂଜନ, ସମସ୍ତ ଘଟମଣ୍ଡଳୀ ପୂଜନ କରାଯାଇ ଯଜ୍ଞ ମଣ୍ଡପରେ ଯଜ୍ଞ କାର୍ଯ୍ୟ ମଧ୍ୟ ଚାଲୁଅଛି। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ରୀତିନୀତି ଅନୁଯାୟୀ ସକାଳେ ସୂର୍ଯ୍ୟପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, କଳସ ଘଟ ପୂଜନ, ସକାଳ ଆଳତୀ କରାଯିବା ପରେ ଏବେ 108 ହନୁମାନ ଚାଳିଶା ପାଠ କରାଯାଉଛି। ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ଅଶୋକାଷ୍ଟମୀ ଅଛି, ଅଶୋକାଷ୍ଟମୀରେ ମାଆଙ୍କର ପୂଜା ହେବ ଏବଂ ଯେଉଁ ଚଣ୍ଡୀ ହେବ ମାଆଙ୍କର ଏବଂ 108 ପଦ୍ମ ଯେଉଁ ଶ୍ରୀରାମଙ୍କ ଚରଣରେ ଆଜି ଚଢ଼ା ହେଲା ଏବଂ ଯେଉଁ ଆହୁତି ଅଛି ଶ୍ରୀରାମଙ୍କର ଆଉ ଆଜି କିଛି ଆହୁତି ଦିଆହେବ, ଆହୁତି ପ୍ରତ୍ୟେକ ଦିନ ଦିଆହେବ। ସବୁ ଆହୁତିର ଲକ୍ଷ୍ୟ ହେଉଛି କି ବିଶ୍ୱ ପ୍ରତି ଶାନ୍ତି ଏବଂ ନିରୋଗ ରହିବା ପାଇଁ ସମସ୍ତଙ୍କ ପାଇଁ ଏହି ପ୍ରାର୍ଥନା। ଯେଉଁମାନେ ମେଢ଼ ନେଇକରି ଆସିବେ, ଅନ୍ୟୁନ 100 ମେଢ଼ ଯଦି ପାଖାପାଖି ହେଲେ ସେମାନେ 300,000 ପ୍ଲସ୍ ଦର୍ଶକ ମିଶିକି 800,000 ଲୋକଙ୍କର ସମାଗମ ହେବ। ପାଖାପାଖି 4-5 ଜିଲ୍ଲାରୁ ଲୋକମାନେ ଏଠି ଆସିବେ ବୋଲି ଆମର ଜଣାପଡ଼ୁଛି ଏବଂ ଆଶା। ଗତକାଲି ମାନେ କେବେ ଆଶା କରାହେଇନଥିଲା ଏତେ କଳସ ଶୋଭାଯାତ୍ରାରେ ଲୋକ ଯୋଗ ଦେବେ ବୋଲିକି। 2 ବର୍ଷ କରୋନା ହେଇଥିଲା, ସେଥିପାଇଁ କି ବୋଧେ ଏତେ କାର୍ଯ୍ୟକ୍ରମ ଭଲ ହେଉନଥିଲା। ଏ ବର୍ଷ ବହୁତ ସାରା ଲୋକ ଆସିଥିଲେ ଆଉ ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ଆମର ଗାନ୍ଧୀ ପଡ଼ିଆ ପୁରା ଉଛୁଳୁଥିଲା କାଲି। ସେହିପରି ଏହି ଐତିହାସିକ ଶ୍ରୀରାମ ନବମୀରେ ନଗର ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଏହି ନଗର ସଂକୀର୍ତ୍ତନରେ ବିଭିନ୍ନ ସ୍ଥାନରୁ 75ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ଶ୍ରୀରାମ ମେଢ଼ ସ୍ଥାନୀୟ ନେହେରୁ ଷ୍ଟାଡିୟମରୁ ବାହାରି 12 କିଲୋମିଟର ଧରି ସହର ପରିକ୍ରମା କରିବ। ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରୀରାମ ଭକ୍ତମାନେ ସାମିଲ ହେବେ, ଯାହାକୁ ନେଇ ଶ୍ରୀରାମ ମହାଯଜ୍ଞ ସମିତି, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସହର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯିବା ସହ ସମ୍ବେଦନଶୀଳମାନଙ୍କରେ 76 CCTVର କ୍ୟାମେରା ଲଗାଯାଇଛି। ବିଶେଷ କରି ସୋସିଆଲ ମିଡିଆ ଉପରେ ନଜର ରଖାଯାଇଛି। ଏହି ନଗର ସଂକୀର୍ତ୍ତନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ସହରରେ IG SCPଙ୍କ ସମେତ 2 ଜଣ ଅତିରିକ୍ତ SCP, 25 ଜଣ ଇନ୍ସପେକ୍ଟର, 100ରୁ ଉର୍ଦ୍ଧ ASI, 35 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 8 ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 2 ଜଣ ଆଡ଼ିସନାଲ SP, 12 ଜଣ DSP, 23 ଜଣ ଇନ୍ସପେକ୍ଟର ଏବଂ SI 98 ଏବଂ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନୂତନ କରିକି ଆମର ଯେଉଁ CC କ୍ୟାମେରାକୁ ଅଧିକା ସଂଖ୍ୟକ ରଖାଯାଇଛି ପ୍ରତ୍ୟେକ ଛକରେ, ପ୍ରତ୍ୟେକ ସେନ୍ସିଟିଭ୍ ଜାଗାମାନଙ୍କରେ ଏବଂ ତା ସାଙ୍ଗେ ସାଙ୍ଗେ ଡ୍ରୋନ୍ କ୍ୟାମେରା ମଧ୍ୟ ବ୍ୟବସ୍ଥା କରାଯାଇଛି। ଶ୍ରୀରାମ ନବମୀର ବିଶାଳ ମେଢ଼ ଶୋଭାଯାତ୍ରାରେ ଲକ୍ଷାଧିକ ଶ୍ରୀରାମ ଭକ୍ତଙ୍କ ସମାଗମକୁ ନେଇ ଉତ୍ସବ ମୁଖର ହୋଇଛି ଭଦ୍ରକ ସହର। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।